ଗାଁ ଦାଣ୍ଡରେ ଗଡ଼ିଲା ମହାପ୍ରଭୁଙ୍କ ରଥ। କୁନି କୁନି ସେବାୟତଙ୍କ ହାତରେ ରହିଥିଲା ପାରମ୍ପରିକ ବାଜା। ଘଣ୍ଟ ଘଣ୍ଟାରେ ଦୁଲୁକି ଉଠିଥିଲା ପିପିଲି ଦାଣ୍ଡମୁକୁନ୍ଦପୁରର ଗାଁ ଦାଣ୍ଡ। ପୂର୍ଣ୍ଣଚନ୍ଦ୍ର ଭୂୟାଁଙ୍କ ପୁଅ ବିଷ୍ଣୁଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ରଥର ସେବକ ସାଜିଥିଲେ କୁନି କୁନି ସେବାୟତ। ସେପଟେ ମହାପ୍ରଭୁଙ୍କ ଭକ୍ତଙ୍କ ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଥିବା ଏହି ରଥ ଭକ୍ତଙ୍କ କାମରେ ଆସୁଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ବିଷ୍ଣୁ ଓ ତାଙ୍କ ପରିବାର। ମୁଁ ବହୁତ ଖୁସି, ଆମେ ସମସ୍ତେ ଖୁସି ଅଛୁ। ଛୋଟ ପିଲା ଛୋଟରୁ ବି କରୁଛି, 3 ବର୍ଷ ହେଲା କଲାଣି। ଆଉ ବିଭିନ୍ନ ପ୍ରକାର ସବୁ କାମ କରେ, ଆର୍ଟ କାମ ହରିକା ସବୁ କରେ। ଆମେ ବହୁତ ଖୁସି। ପ୍ରଥମ ବର୍ଷ କେତେ ବଡ଼ ରଥ କରିଥିଲେ? ପ୍ରଥମ ବର୍ଷ ଛୋଟଟା କରିଥିଲା, ଦ୍ୱିତୀୟ ବର୍ଷ ଟିକେ ବଡ଼ କଲା, ଏ ବର୍ଷ ଆଉ ଟିକେ ବଡ଼ କରିଛୁ। କେତେ ଖୁସି ଅଛନ୍ତି ଆଉ କେତେ ଏଇ ଅଞ୍ଚଳ ଲୋକମାନେ ଖୁସି ଅଛନ୍ତି? ହଁ, ଆମେ ବହୁତ ଖୁସି ଅଛୁ। ତେବେ ରଥ ହେଲା ବେଳେ ସମସ୍ତେ ଆସନ୍ତି ଦେଖିବାକୁ ସାଇ ପଡ଼ିଶାରୁ। ରଥ ଗଢ଼ା ହୁଏ, ସମସ୍ତେ ଯୋଗ ଦିଅନ୍ତି। ମୋ ନାଁ ହେଉଛି ବିଷ୍ଣୁ ପ୍ରସାଦ ଭୂୟାଁ ଆଉ ବାବାଙ୍କ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ଭୂୟାଁ। ଏଇ ରଥଟା କରିବା ପାଇଁ ମୋତେ ପାଖାପାଖି ମାସେ ଖଣ୍ଡେ ସମୟ ଲାଗିଥିଲା। ଯେହେତୁ ସମସ୍ତେ ତ ପୁରୀ ଯାଇପାରିବେନି ନା, ସେଥିପାଇଁ ଆମ ଗାଁଟା ଯେହେତୁ ଦାଣ୍ଡମକୁନ୍ଦପୁର ଗୋପାଳଜୀଉଙ୍କ ମନ୍ଦିର ବି ପାଖରେ ଅଛି। ଏଇଟା ଐତିହାସିକ ଗ୍ରାମ ମଧ୍ୟ, ଏଇଠୁ ଶାଲବେଗ ହିଁ ଯାଇଥିଲେ। ସେଥିପାଇଁକା ମୁଁ ରଥ କରିଛି, 3 ବର୍ଷ ହେଲା ଏଇ ରଥ କରିଛି। ରଥରେ ପେପର, ତାପରେ କାର୍ଟୁନ, ସୋଲ, ଚାନ୍ଦୁଆ କପଡ଼ା, କଲର ଇତ୍ୟାଦି ବ୍ୟବହାର କରିଛି ଏଇ ରଥଟା ଆଉ।